ହ୍ୟାଲୋ ସାଙ୍ଗମାନେ, ମୁଁ ଯମୁନା, ମୟୂର ଆଣ୍ଡ ଦିବ୍ୟା ଫ୍ୟାମିଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ରାତିରେ ମୋର ଆରମ୍ଭ ହେଇଗଲା ଡ୍ୟୁଟି ରୋଷେଇ କରିବା ପାଇଁ। ବାଇଗଣକୁ ଫ୍ରାଏ କରୁଛି। ଏପଟେ ମୁଁ ଆଳୁକୁ ସିଝେଇ ଦେଇକି ରଖିଦେଇଥିଲି। ଏବେ ମୁଁ ଗୋଟେ ଗୋଟେ କରି ସବୁ କାଢ଼ିଦେବି, କାରଣ ଥଣ୍ଡା ହେବା ପାଇଁ କିଛି ସମୟ ମୁଁ ରଖିଦେବି ଗୋଟେ ପ୍ଲେଟ୍ରେ। ଏପଟେ ମୋର ଲାଷ୍ଟ ବାଇଗଣ ରହିଯାଇଥିଲା। କେଉଁ ଜନ୍ମର ପ୍ରତିଶୋଧ ନେଉଛି କେଜାଣି, ବାବାରେ, ମୁଁ ବି ଜାଣିନି। ତାପରେ ମୁଁ ଅଟା ଦଳିବାରେ ଲାଗିଗଲି। ଏପଟେ ମୋର ଅଣ୍ଟା ବି ବଥା ହେଇଗଲାଣି। ଇଲୋ ମାଲୋ, କି କଷ୍ଟ! ତାପରେ ଦିଶା ଆସିକି ପହଞ୍ଚିଗଲା। ତାକୁ ମୁଁ ମ୍ୟାଥ୍ ବୁଝାଉଥିଲି। ସେ ତାର ସ୍କୁଲରେ ହୋମୱାର୍କ ଦେଇଥିଲେ। ମୁଁ ତାକୁ ସବୁ ବୁଝେଇ ସାରିକି ମୁଁ ମୋର କାମ କରିବାରେ ଲାଗିଗଲି। ଆଳୁର ଚୋପା ଛଡ଼େଇ ଦେଇକି ପିଆଜ ମୁଁ ପକେଇଦେନି ତେଲରେ। ଯେତିକି ତେଲ ମୋର ବଳିଥିଲା, ସେଇ ତେଲରେ ମୁଁ ପକେଇ ଦେଇଥିଲି। ତାପରେ ଟମାଟର ବି ପକେଇଦେଲି। ତାପରେ ସବୁ ମସଲା ଆଡ଼୍ କରିଦେଲି। ଲାଷ୍ଟରେ ମୁଁ ମ୍ୟାଗି ମସଲା ବି ପକେଇଦେଲି। ତାପରେ ମୋର ଆଳୁ ବାଇଗଣ ପକେଇଦେଲି। ତାପରେ ମୋର ବାଇଗଣ ଭର୍ତ୍ତା ହେଇଗଲା। ତାପରେ ମୁଁ ରୁଟି ବନେଇବାରେ ଷ୍ଟାର୍ଟ କଲି। ମୋର ଏବେ ରୁଟି ଗଲ ଗଲ ହେଇଗଲା। ଓହୋ, ଏଇଟା ଜଳିଗଲା। ଏଇଟା କିଏ ଖାଇବ? ଓହ, ଛାଡ଼, ମୁଁ ଖାଇବି, ଆଉ କିଏ ଖାଇବ? ତାପରେ ମୋର ଗଲ ଗଲ ରୁଟି ଆଉ ଭଲ ଭଲ ରୁଟି ବନିଗଲା। ମୁଁ ଏବେ ରହିଲି। ବାଏ ବାଏ, ଧନ୍ୟବାଦ।